ଗୋଟେ କଥା, ଆପଣ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ନାଁ କହିଲେ। ମୁଖ୍ୟମନ୍ତ୍ରୀ ହଉଛନ୍ ଆପଣଙ୍କ ଜାତିର ନେତା, ଆପଣ ଗୋଟେ ଆଦିବାସୀ, ସେଟା ନିହାତି ଗୋଟେ ଆଶା ଥିବ ଆପଣଙ୍କର ମନରେ। ହଁ ଅଛି, ଯେହେତୁ ଆମେ ବନବାସୀ ଆଦିବାସୀ ବୋଲିକିରି ଯେନ୍ କହୁଛୁ, ଆମେ ହେଲେ ଗୌଣ ଜାତି, ସେ ଆଦିବାସୀ, ସେ ଯେନ୍ ମୋହନ ଚରଣ ମାଝି ବୋଲି ଅଛନ୍, ସେ ହେଲେ ଆଦିବାସୀ ଅନ୍। ଆମେ ଶୁଣୁଛୁ କିନ୍ତୁ ତାହାକୁ ନିହେ ଦେଖୁ ଆଦିବାସୀ ବୋଲିକିରି, କିନ୍ତୁ ଆମର ଯେତିକି ଆଦିବାସୀ ଅଛନ୍, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଶପଥ ନେଲେ ଆପଣଙ୍କୁ ଖୁସି ଲାଗିଲା? ହଁ ଖୁସି ଲାଗିଲା, ବହୁତ ଖୁସି ଲାଗିଛି। ଦ୍ରୌପଦୀ ମୁର୍ମୁ ଯେତେବେଳେ ଆମର ଏଇ ରାଷ୍ଟ୍ରପତି ହେଲେ, ସେତେବେଳେ ହେଲେ ବହୁତ ଖୁସି ଲାଗିଛି। ନ୍ୟୁଜ୍ରେ ଦେଖିଛୁ ଯେ ଦିଲ୍ଲୀ ନୁ କାହିଁ କେନ୍ଦୁଝର ଯାଇ ନାଚୁଥିଲେ ଆମର ଆଦିବାସୀ ମାନେ, ସେଟା ହେଲେ ଖୁସି ଲାଗିଛି। କିନ୍ତୁ ଯେତେବେଳେ ଆମର ଏଇ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ହେଲେ ଆମର ଓଡ଼ିଶା ସାରା ସବ ଖୁସି ହେଇକିରି ନାଚିଛୁ, ଫଟକା ଫୁଟେଛୁ, କେତେ ଫଗୁ ମାଖିଛୁ, କାହିଁ ହିସାବ କର୍ମ ସେଠି କହି ନାଇଁ ହୁଏ। ଆଉ ଏ ଲୋକଙ୍କର ଗୋଟିଏ ଅସୁବିଧା, ଆଉ ସେ ଗୋଟିଏ ଅସୁବିଧା ପାଇଁ ଅନେକ ସମସ୍ୟା ବି ଉପୁଜୁଛି। ସେ ଗୋଟିଏ ଅସୁବିଧାର ଯଦି ସମାଧାନ ହେଇଯାଏ, ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି କହିଛନ୍ତି। ତାଙ୍କୁ କିଭଳି ଭାବରେ ଏ ଗାଁର ଲୋକେ, ଯେଉଁମାନେ ବିସ୍ଥାପିତ ହେଇକି ଆସିଛନ୍ତି, ଯେଉଁମାନେ ଜଙ୍ଗଲ ଭିତରେ ଘର କରିକି ଅଛନ୍ତି, ସେମାନଙ୍କୁ ରାଜସ୍ୱରେ ସାମିଲ କରିବା ପାଇଁ 25 ବର୍ଷର ସରକାର, 24 ବର୍ଷର ସରକାର କରିପାରିଲେ ନାହିଁ। ବର୍ତ୍ତମାନ ଲୋକେ ସରକାର ବଦଳାଇଛନ୍ତି, ଆଶା ଓ ଆକାଂକ୍ଷା ଦ୍ୱିଗୁଣିତ ହେଇଛି। ଆଶା ବାନ୍ଧିଛନ୍ତି ମନରେ କି ନୂଆ ସରକାର ହୁଏତ ତାଙ୍କ କଥା ଶୁଣିବେ। ଆଉ ଯେହେତୁ କି ଗାଁରେ ଅଧିକ ଆଦିବାସୀ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିହାତି ଭାବରେ ତାଙ୍କର କଥା ଶୁଣିବେ, ତାଙ୍କର ଯେଉଁ ଭରସା ଆଶା ତାଙ୍କ ପ୍ରତି ରହିଛି ତାହା ମଧ୍ୟ ସରକାର ଶୁଣିବେ ବୋଲି ସେମାନେ କହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।